ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା 2 ବର୍ଷରେ ଥରେ ହେଉଥିବା ବେଳେ ଏହି ବର୍ଷ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ମାଆଙ୍କୁ ବରଣ କରି ବେଲଗୁଣ୍ଠା ସ୍ଥିତ କଳିସାହିକୁ ନେଇ ମାଆଙ୍କ ପ୍ରତିମା ପ୍ରତିଷ୍ଠା ହେଲା ପରେ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ଯାତ୍ରା ଆସନ୍ତା 7 ଦିନ ପରେ ବିଧାନ ହିସାବରେ ଗ୍ରାମର ସମସ୍ତ ସାହିର ଦାୟିତ୍ୱ ହିସାବରେ ମାଆଙ୍କୁ ଭ୍ରମଣ କରିବା ସହ ଯାତ୍ରା ହୋଇ ସାବିତ୍ରୀ ଅମାବାସ୍ୟା ଏବଂ ରଜ ସଂକ୍ରାନ୍ତି ପାଳନ ପରେ ଫେରନ୍ତା ହେଲାବେଳେ ନିଶ୍ଚଳ ଅବସ୍ଥାରେ ଆସିବେ। ହେଲେ ସେତେବେଳେ କେବଳ ନିଜର ପୂଜାରୀ ଏବଂ ଭକ୍ତ ଓ ଫଟାଘଣ୍ଟିରେ ଧରି ଫେରିବେ। ଏହି ଯାତ୍ରା 100+ ବର୍ଷ ପୂର୍ବରୁ ଚାଲୁଅଛି ବୋଲି ବରିଷ୍ଠ ବ୍ରାହ୍ମଣମାନେ କୁହନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।